ଯେତେବେଳେ ପୁରୁଷ ସ୍ତ୍ରୀର ନିପଲକୁ ନିଜ ଦାନ୍ତରେ ହାଲକା ହାଲକା କାମୁଡ଼ିଥାଏ, ସେତେବେଳେ ସ୍ତ୍ରୀର ଗୁପ୍ତାଙ୍ଗ ଉତ୍ତେଜିତ ହୋଇଯାଇଥାଏ। ଯଦି ପୁରୁଷ ଗୁପ୍ତାଙ୍ଗ ଚାରିପଟେ ଅତ୍ୟଧିକ ବାଳ ଥାଏ, ତେବେ କରିବା ସମୟରେ ପୁରୁଷକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧନ ସମ୍ପତ୍ତି ତ ଏମିତି ଉତ୍ତରାଧିକାରୀ ହିସାବରେ ମିଳିଯାଇପାରେ, କିନ୍ତୁ ପରିଚୟ ନିଜକୁ ହିଁ ବନେଇବାକୁ ପଡ଼ିଥାଏ। ମାନି ନିଅନ୍ତୁ, ଜୀବନ ଗୋଟିଏ ସାଇକେଲ ଭଳି ହୋଇଥାଏ, ବାଲାନ୍ସ ରଖିବା ପାଇଁ ଲଗାତାର ଚଲେଇବାକୁ ପଡ଼ିଥାଏ। ଯେଉଁ ଲୋକ ଦୁଃଖ କଷ୍ଟକୁ ବହୁତ ଭଲ ଭାବରେ ବୁଝିପାରିଥାନ୍ତି, ତେବେ ସେ କେବେ ବି କାହାର ଦୁଃଖ କଷ୍ଟର କାରଣ ବନି ନଥାନ୍ତି। ଏମିତି ମହିଳା ଉପରେ କେବେ ବି ସନ୍ଦେହ କରନ୍ତୁ ନାହିଁ, ଯିଏ ଆପଣଙ୍କୁ ବହୁତ ଭଲ ପାଇବା ଦେବା ସହିତ ଆପଣଙ୍କର ଯତ୍ନ ନେଇଥାନ୍ତି ଓ ଗୋଟେ ବେଶ୍ୟାଙ୍କ ଭଳି ଆପଣଙ୍କୁ ଖୁସି କରିଥାନ୍ତି। ଯେତେବେଳେ ସମ୍ପର୍କ ଆବଶ୍ୟକତାର ହୋଇଥାଏ, ତେବେ ମନେ ପଡ଼ିବା ବି ଆବଶ୍ୟକତା ସମୟରେ ହିଁ ଆସିଥାଏ।